କମଳା ମାଗ ସାଗର ଦୁଲଣୀ। ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ନମସ୍ତେ କମଳା ମାଗ ଅତି ଦୟାବତୀ। ସାମରଞ୍ଜ ଗମ କୀଟ ଆଦି ପାଳୁ ନିତେ। ତୋର ଦୟା ବଳେ ମାଗ ଦରିଦ୍ର ଜନର। ହୁଅଇ ଅଚଳ ଭୀତ ଜିନଇ କୁବେର। ତୋହର ଦ୍ରୋହୀ ଜନ ମାଗ ଅନ୍ନ ନ ମିଳଇ। ଯେତେ ଅରଜିଲେ କେବେ ପେଟ ନ ପୁରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ। କିଏ ବା ଭକତି ଭାବେ ସର୍ବଦା ଗୁଣଇ। ତାହାର ଦରିଦ୍ରପଣ ଯାଏ ଦୂର ହୋଇ। ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ। ଏଣୁ ତୋ ଚରଣୀ ମାଲ ଅଶେଷ ପ୍ରଣାମ କରୁଛି। ପୁରାଅ ବାରେ ମୋର ମନସ୍କାମ। ତୋ ଚରିତ କିଞ୍ଚିତ ମୁଁ କରିବି ରଚନ। ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନକ ନାରଦ ପରାଶର ମୁନି ଦୁଇ। ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହିଦିନ ମାର୍ଗଶିର ମାସ ଗୁରୁବାର। ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ। ଲକ୍ଷ୍ମୀପାଦ ପଦ୍ମଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ ସାରି ପିନ୍ଧିଛି ନବାସ। ଲକ୍ଷ୍ମୀଙ୍କ ପୂଜାରେ ସର୍ବ ହୋଇଛନ୍ତି ବଶ। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପର୍ଯ୍ୟନ୍ତେ। ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳହୁଳି ଶବଦରେ ପୁରୁଛି ଗଗନ। ଦେଖି ଏ ଉତ୍ସବ ରୀତି ବିଧାତା ନନ୍ଦନ। ପଚାରନ୍ତି ପରାଶର ମୁନିଙ୍କି ଉଦନ୍ତ। କହ କହ ତପୀବର ଏ କିସ ଚରିତ। ବ୍ରାହ୍ମଣ ଚଣ୍ଡାଳ ଆଦି ସମସ୍ତେ ଜାତିରେ। କରୁଛନ୍ତି କି ଉତ୍ସବ ଆନନ୍ଦ ମତିରେ। କେଉଁ ବ୍ରତ କି ଉପାସ ଅଟେ ଏହା ନାମ। କାହାକୁ କରନ୍ତି ପୂଜା ତାର କି ନିୟମ। ଏହା ଶୁଣି ପରାଶର ହୋଇ ହସ ହସ। କହନ୍ତି ବଚନ ଧୀରେ ଶୁଣ ବିଧି ଶିଷ୍ୟ। ଏ ଧାନ ମାଣିକା ଗୁରୁବାର ଯେ ଅଟଇ। ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତ ଅଟଇ। ସବୁ ମାସ ମାନଙ୍କରେ ମାର୍ଗଶିର ସାର। ତହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁବାର। ଲକ୍ଷ୍ମୀଙ୍କର ପ୍ରିୟ ସେହି ବାର ମାନ ଜାଣ। ସବୁଠାରୁ ଆଦ୍ୟ ଗୁରୁବାରଟି ପ୍ରଧାନ୍ୟ। ଏକ ଦିନେ ଶୁକ୍ଳ ଦଶମୀ ଗୁରୁବାର। ପଡ଼ିଲେ ସୁଦଶା ବ୍ରତ ହୁଏ ସେ ଦିନର। ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟଇ ସେ ବ୍ରତ। ଏହା କହି ପରାଶର ହେଲେ ମନୋବ୍ରତ। ପୁଣି ତାହାକୁ ପୁଛିଲେ ବ୍ରହ୍ମାଙ୍କ କୁମର। ଲକ୍ଷ୍ମୀ ବ୍ରତ କରିଥିଲେ ମର୍ତ୍ତ୍ୟ କେଉଁ ନର। ତହିଁରୁ ସେ କେଉଁ ଶୁଭ ଫଳ ଲଭିଅଛି। ଲକ୍ଷ୍ମୀଦ୍ରୋହୀ ହୋଇ କରି କେ ଦୁଃଖ ପାଇଛି। ଏହା ସବୁ ମୋ ଆଗରେ କହ ତପୀ ସାଇଁ। ଶୁଣିବାକୁ ତାହା ଚିତ୍ତେ ସୁଧା ଉପୁଜଇ। ନାରଦ ବଚନ ଶୁଣି ପରାଶର ମୁନି। କହନ୍ତି ହରଷ ଚିତ୍ତେ ସୁମଧୁର ବାଣୀ। ଧନ୍ୟ ହେ ନାରଦ ତୁମ୍ଭ ପବିତ୍ର ଚରିତ। ଲକ୍ଷ୍ମୀବ୍ରତ କଥାରେ ସେ ହୋଇଅଛ ରତ। କହୁଅଛି ପୁରାତନ କଥା ଅଛି ଯାହା। ହୋଇବ ଆନନ୍ଦ ଜାତ ଶୁଣିଲେଟି ତାହା। ଏକ ଦିନେ ଜଗନ୍ନାଥ ପାଶେ ଲକ୍ଷ୍ମୀ ଥିଲେ। କରପତ୍ର ଯୋଡ଼ିନ ତାହାକୁ ଜଣାଇଲେ। ଆଜି ମୋ ବାରର ବ୍ରତ ପଡ଼ିଲା ଗୋସାଇଁ। ତୁମ୍ଭ ଆଜ୍ଞା ଦେଲେ ନର୍କ ବୁଲି ଯିବି ମୁହିଁ। ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ନର୍କ ହିଁ ବୁଲିବ। ଦଶମୀ ପାଳନ ଅନ୍ନ ବେଗେ ରାନ୍ଧି ଦେବ। ପ୍ରଭୁଙ୍କ ମୁଖରୁ ମାତ ଏମତ ଶୁଣିଲେ। ବସ୍ତ୍ର ଅଳଙ୍କାର ମାନ ଯତନେ ପିନ୍ଧିଲେ। ନାସିକାରେ ନବରତ୍ନ ବସଣି ଖଞ୍ଜିଲେ। ଚଉଷରୀ ରତ୍ନମାଳା କଣ୍ଠେ ଲମ୍ବାଇଲେ। କରରେ ବାହୁଟି ରମ୍ୟ ବଳୟ କଙ୍କଣ। ସୁତା ସୁତା ମାଣିକ୍ୟ ପଦକ ଆଭରଣ। ପାଜେଣୀ ନୂପୁର ମାତ ପୟରେ ଖଞ୍ଜିଲେ। ଏପରି ନାନା ଭୂଷଣ ସୁବେଶ ହୋଇଲେ। ଯେବଣ ମାତାଙ୍କ ଅଧିକାର ତିନି ପୁର। ଆଭରଣ କେତେ ମାତ୍ର ଦେବା ପଟାନ୍ତର। ଶୁଣ ହେ ନାରଦ ଏହା ହୋଇ ଏକ ଚିତ୍ତ। ବୁଢ଼ୀ ବ୍ରାହ୍ମଣୀ ରୂପକୁ ଧରି ଜଗନ୍ନାଥ। ପ୍ରବେଶ ହୋଇଲେ ଯାଇ ସାଧୁର ଦୁଆରେ। ସାଧବାଣୀ ଉଭା ହୋଇଥିଲେ ସେହିଠାରେ। ତାକୁ ଦେଖି ମହାଲକ୍ଷ୍ମୀ କହନ୍ତି ବଚନ। ଶୁଣ ଶୁଣ ସାଧବାଣୀ ହୋଇ ସ୍ଥିର ମନ। ଆଜି ପରା ମହାଲକ୍ଷ୍ମୀ ବ୍ରତ ଗୁରୁବାର। ଲିପାପୋଛା କରି ନାହୁଁ କିମ୍ବା ଘର ଦ୍ୱାର। ସାଧବାଣୀ ଏହା ଶୁଣି ବୋଲଇ ସେ କ୍ଷଣି। କେ ରୂପେ ଏ ବ୍ରତ କୁହ କାହା ପୂଜା ପୁଣି। ବୁଝାଇ ତା ସବୁ କହ ହେ ନାନୀ ଗୋସାଇଁ। ହଇଲେ ମନକୁ ସେ ଯେ ବ୍ରତ ମୁଁ କରଇ। ଏହା ଶୁଣି ପଦ୍ମାଳୟା କହନ୍ତି ସଧୀରେ। ଶୁଣ ସାଧବାଣୀ ବ୍ରତ ହୁଏ ଏ ବିଧିରେ। ମାର୍ଗଶିର ମାସେ ଯେଉଁ ଆଦ୍ୟ ଗୁରୁବାର। ସେଦିନ ଉଷାରୁ ସେଜ ଛାଡ଼ି ତତ୍ପର। ଗୋମୟ ଜଳରେ ଘର ଦୁଆର ଲିପିବ। ଲକ୍ଷ୍ମୀ ଦେବୀ ପାଦ ପଦ୍ମ ଚିତାକୁ ଲେଖିବ। ନୂଆ ମାଣ ଗୋଟିଏ ଓଣାଇ ଯତ୍ନ ବେଗେ।
ବେଗେ ଧୋଇ ଧାଇ କରି ତାକୁ ଶୁଖାଇବ ଆଗେ। ତାହାକୁ କରିବ ନାନା ଚିତ୍ର ଯେ ବିଚିତ୍ର। ଚାଉଳକୁ ବାଟି ଚିତା ଲେଖିବ ସମସ୍ତ। ତହିଁ ସ୍ନାନ କରି ଆସି ହୋଇ ଶୁଚିମନ୍ତ। ଚଉକି ବା ଖଟୁଲିଏ ଆଣିବ ତ୍ୱରିତ। ତାକୁ ଧୋଇ ତା ଉପରେ ଦେବ ନୂଆ ଧାନ। ରଙ୍ଗ କଳା ନହି ହୋଇଥିବ ଶୁକ୍ଳବର୍ଣ୍ଣ। ତହୁଁ କିଛି କୁଢ଼ାଇ ସେ ଧୂଆଁ ମାଣରେ। ଧାନ ମାଣ ଯେ ପୂରାଇ ରଖିବ ତାପରେ। ସେ ଧାନ ମାଣ ଉପରେ ଗୁଆ 3 ଗୋଟି। ହଳଦୀ ପାଣିରେ ତାହା ଧୋଇ ଥୋଇବଟି। ଶୁକଳ ଧାନର ସିସା ରଖି ମେଣ୍ଟି କରି। ମାଣ ଉପରେ ତାହାକୁ ଥୋଇବ ବିଚାରି। ଗୁଆ ଆଖୁ ମୂଳା କଦଳୀରେ ସଜାଡ଼ିବ। ପଟାଦି ରଙ୍ଗନ ପୁଷ୍ପେ ମଣ୍ଡାଇବ। ତହୁଁ ଆବାହନ ମହାଲକ୍ଷ୍ମୀଙ୍କୁ କରିବ। ଗନ୍ଧ ପୁଷ୍ପ ଦୀପ ଧୂପ ଆଦି ସମର୍ପିତ। ପ୍ରଥମରେ ବାଳ ଧୂପ ତାପରେ ଶଙ୍କୁଡ଼ି। ଏପରି କରିବ 3 ଧୂପକୁ ସଜାଡ଼ି। ମହାଲକ୍ଷ୍ମୀଙ୍କର ଆଉ ଏକ ବ୍ରତ ଅଛି। ସୁଦଶା ବୋଲି ତା ନାମ ଲୋକେ ପ୍ରକଟିଛି। ଶୁକ୍ଳ ଦଶମୀ ହେଲେ ଗୁରୁବାର ଦିନ। ହୁଅଇ ସୁଦଶା ବ୍ରତ ଶୁଣ ଦେଇ ମନ। ସେଦିନ ଉଷାରୁ ଉଠି ଲିପି ଘର ଦ୍ୱାର। ଝୋଟି ଆଦି ଚିତା ଦେବ ପୂର୍ବ ପ୍ରକାର। ସ୍ନାନ ସାରି ଗୃହେ ପଦ୍ମମଣ୍ଡଳ ଲେଖିବ। ତହିଁ ପରେ ଧୋଇ ଏକ ଖଟୁଲି ରଖିବ। ତହୁଁ ପରେ ଲକ୍ଷ୍ମୀ ପୂଜା ଗୁଆକୁ ଥୋଇବ। ପଞ୍ଚାମୃତ ଶୁଦ୍ଧ ଜଳେ ସ୍ନାନ କରାଇବ। ଦଶକିଆ ସୂତାର ଯେ ବ୍ରତକୁ କରିବ। ଲକ୍ଷ୍ମୀଙ୍କ ନାମରେ 10 ଗୋଟି ଗଣ୍ଠି ଦେବ। 10 କେରା ବ୍ରତକୁ ସେ ବ୍ରତ ବୁଡ଼ାଇବ। ମହାଲକ୍ଷ୍ମୀ ଗୁଆ ପାଶେ ତାହାକୁ ଥୋଇବ। କରୁଥିଲେ ପୂର୍ବରୁ ସେ ବ୍ରତ ପୁରାତନ। ବ୍ରତ ଢୋର ଆଣି ତହିଁ ଥୋଇବ ବହନ। ପ୍ରଥମରେ ବାଳ ଧୂପ ନୈବେଦ୍ୟ କରି। ତାପରେ ଯା ଭୋଗ ଦେବ ଶୁଣ ହେତୁ କରି। ଅରୁଆ ଚାଉଳ 1 ମାଣ ତିନ୍ତାଇବ। ତାକୁ କୋଟି ଚୂନା କରି ଯତନେ ରଖିବ। କଦଳୀ ନଡ଼ିଆ ଛେନା ଆଦି 10 ପୁର ଦେଇ 10 ଗୋଟି ମଣ୍ଡା କରିବ ସତ୍ୱର। ମହାଲକ୍ଷ୍ମୀଙ୍କୁ ତା ପୂଜା କରି ଭକ୍ତି ଚିତ୍ତେ। ସେ ପ୍ରସାଦ ଖାଇ ଦିନ ବଞ୍ଚିବ ସେ ସୁସ୍ଥେ। ମହାଲକ୍ଷ୍ମୀ ପ୍ରସାଦ ଯେ ପରକୁ ନ ଦେବ। ବିଭା ହୋଇଥିବା ଝିଅ ସୁଦ୍ଧା ନ ଖାଇବ। ଏ ଉତାରୁ କଥା ସବୁ ଏକ ମନ ଦେଇ ଶୁଣ। ଗୁରୁବାର ଦିନ ଯେଉଁ କଥା ନିବାରଣ। ସେ କଥା କହୁଛି ଏବେ ସାଧବାଣୀ ଶୁଣ। କେବେ ନ ଭାଜିବ ଖଇ ଗୁରୁବାର ଦିନ। ଯେଉଁ ନାରୀ ଗୁରୁବାର ଦିନରେ ଆମିଷ ଭୁଞ୍ଜଇ ରୋହରେ କିବା ନ ଫକାଡ଼େ ଲେଶ। ଭୁଞ୍ଜଇ ଉଚ୍ଛିଷ୍ଟ କିବା ଲଗାଏ ଯେ ତେଲ। ମହାଲକ୍ଷ୍ମୀ ଦ୍ୱାର ନିଶ୍ଚେ ଭାଙ୍ଗିବେ ଟିଗେଲ। ଗୁରୁବାରେ ଯେଉଁ ନାରୀ ତୁଳାକୁ ହିଣଇ। ଲାଉରେ ଆମିଷ ଦେଇ ଯେ ଗ୍ରାସ କରଇ। ଖଟରେ ଛାୟାରେ ଯେଉଁ କରଇ ଶୟନ। ରାତ୍ରକାଳେ ଦଧିଅନ୍ନ ଯେ କରେ ଭୋଜନ। କ୍ଷର ହୁଏ ତେହୁଁ ଯାଇ ନାପିତ ଦ୍ୱାରରେ। ଭୋଜନ ସମୟ ଅନ୍ନ ପକାଏ ଭୂମିରେ। ଭୁଞ୍ଜି ନ ପାଡ଼ିନ ଅନ୍ନ ଫୋପାଡ଼ଇ ଦିଏ। ଏତେ କର୍ମ ଯେ କରେ ସେ ଲକ୍ଷ୍ମୀଙ୍କୁ ନ ପାଏ। ଗୁରୁବାର ଦିନ ସକାଳୁ ଯେ ଗୋମୟରେ। ଦୁଆର ଯେ ନ ଲିପଇ ଅଳସ ପଣରେ। ଚୁଲିରୁ ନ କାଢ଼େ ବାସେ ଭକ୍ଷେ ଯେ ଆମିଷ। ଏମାନଙ୍କ ଠାରେ ଲକ୍ଷ୍ମୀ କରନ୍ତି ଯେ ରୋଷ। ଧନ ଜନ ସବୁ ତାର ହରଣ କରନ୍ତି। ମାଗିଗଲେ ଅନ୍ନ ବସ୍ତ୍ର କେହି ନ ଦିଅନ୍ତି। ଗୁରୁବାରେ ଯେଉଁ ନାରୀ ପିନ୍ଧେ ଶୁକ୍ଳ ଲୁଗା। ଐଶ୍ୱର୍ଯ୍ୟ ସମ୍ପଦ ପାଏ ହୁଅଇ ସୁଭାଗ୍ୟା। ଗୁରୁବାରେ ଯେଉଁ ନାରୀ ପିଲାଙ୍କୁ ମାରଇ। କିବା ପାକ ହାଣ୍ଡି ଧୋଇ କଳା ନ ଛାଡ଼ଇ। ସନ୍ଧ୍ୟା ଗଡ଼ି ଗଲେ ଯେ ଦିଅଇ ସନ୍ଧ୍ୟାବତୀ। ଧନପୁତ୍ର ହାନି ହୁଏ ସଦା ବହୁ କ୍ଷତି। ଗୁରୁବାରେ ଯେଉଁ ନାରୀ ପୋଡ଼ା ଦ୍ରବ୍ୟ ଖାଏ। ଶୋଇବା ଶଯ୍ୟାକୁ ବଙ୍କା କରି ନ ବିଛାଏ। ଶାଶୁ ଶ୍ୱଶୁରକୁ ନ ମାନଇ ଯେ ରମଣୀ। ଉଲଗ୍ନ ହୋଇ ଶୟନ କରଇ ଯେ ପ୍ରାଣୀ। ଅମାବାସ୍ୟା ସଂକ୍ରାନ୍ତି ଯେ ବୁଲାଏ ଯେ ହଳ। ବୁଲାଏ ଯେ ହଳ। ଏହି ଦିନ ମାନଙ୍କରେ ଘେନଇ ତୈଳ। ସଭାରେ ବସିଣ ଯେ ମାନବ ମିଛ କହି। ଆଳସ୍ୟ ବାଦନ ଧୋଇ ଦେ ଭୁଞ୍ଜି ବସଇ। ପୁଷ୍ପାଣ୍ଡ ଫଳରେ ଯେଉଁ ରମଣୀ କାଟଇ। ଋତୁମତୀ ନାରୀକୁ ଯେ ରମଣ କରଇ। କନ୍ୟା ତୁଳା ମାସ ପିତୃ ସାଧନ କରଇ। କଥା କହୁ କହୁ ସବୁବେଳେ ଯେ ହସଇ। ଏମତ ମନୁଷ୍ୟ ସଦା ବହୁ କଷ୍ଟ ପାଇ। ଆୟୁ ବୁଦ୍ଧି ନାଶ ହୁଏ ଅନ୍ନ ମିଳଇ। ଗୁରୁବାର ଅମାବାସ୍ୟା ସଂକ୍ରାନ୍ତି ଦିନ। ରଜନୀରେ ସ୍ତ୍ରୀ ପୁରୁଷ କଲେକ ଭୋଜନ। କିବା ଏହି 3 ଦିନ ଯେଉଁ ନାରୀ ମୋହେ। ପୁରୁଷ ସଙ୍ଗରେ ମାତୃ ଧର୍ମକୁ ନ ଚାହେଁ। ପ୍ରାଣନାଶ କରି ତାକୁ ଦୁଃଖ ଦେଇ। ବୁଲନ୍ତି ଯେ ଅନ୍ନ ବସ୍ତ୍ର କାହିଁ ନ ମିଳଇ। ଏ 3 ଦିନରେ ସେହୁଁ ତୀର୍ଥଦ୍ରବ୍ୟ ଖାନ୍ତି। ଅନ୍ତକାଳେ ଯମଦ୍ୱାର ନାନା ଦଣ୍ଡ ପାନ୍ତି। ଏ 3 ଦିନ ଯେ ନାରୀ କରଇ ହବିଷ। ଦୁଃଖ ରଙ୍ଗେ ଦେଖି ଦାନ କରଇ ବିଶେଷ। କରେ ଲକ୍ଷ୍ମୀ ବ୍ରତ ଲକ୍ଷ୍ମୀବାର ଉପବାସ। ବଢ଼ଇ ତାହାର ଧନ ଜନ ଆୟୁ ଯଶ। ସକାଳୁ ଶେଯରୁ ଉଠି ଯେ ମୁଖେ ନ ଧୁଏ। ତା ମୁଖ ଯେ ଜନ ଦେଖେ ତାର ଶୁଭ ନୁହେଁ। ରାତ ସେ ଯେ ବାସି ସେ ଯେ କରେ ଶୟନ। ତା ଗୃହକୁ ଲକ୍ଷ୍ମୀ ତ୍ୟାଗ କରନ୍ତି ବହନ। ଆସନ ବିନା ଯେ ଭୂମି ପରେ ବସି ଖାଏ। କିବା ଯେ କୁମାରୀ ସଙ୍ଗତରେ କାମ ମୋହେ। ଦକ୍ଷିଣ ପଶ୍ଚିମ ମୁଖୀ ଯେ ଭୁଞ୍ଜି ବସଇ। ଏମାନଙ୍କୁ ଲକ୍ଷ୍ମୀ ପଶୁଯାନ୍ତି ଦୂର ହୋଇ। ସନ୍ଧ୍ୟାରେ କୁଣ୍ଡାଏ କେଶ ବାନ୍ଧେ ଯେଉଁ ନାରୀ। କେବେ ନ ଦେଖନ୍ତି ଲକ୍ଷ୍ମୀ ତାହାର ଯେ ଶିରୀ।
ଭୋଜନ କରି ଯେ ମୁଖ ଶୋଧନ ନ କରେ, ଭୋଜନ କରଇ ଯେହୁ ଅନ୍ଧକାର ଘରେ, ସ୍ନାନ ପରେ ହୁଅଇ ସେ ତୈଳ ମର୍ଦ୍ଦନ, କରଇ ଯେ ନଖମୁନି ଭୂମି ବିଦାରଣ, ପିନ୍ଧିଥିବା ଲୁଗା ଶେଷେ ଯେ ବିଞ୍ଚି ହୁଅଇ, ଏମାନଙ୍କ ବଦନକୁ ଲକ୍ଷ୍ମୀନ ଚାହଁଇ, ଯେଉଁ ନାରୀ ନିଜ ପତି ଠାରେ ରୋଷ ବହେ, ସ୍ୱାମୀ ଯାହା ବୋଲେ ତାହା ନ କରେ କେବେହିଁ, ତୋର ପୁରୁଷରେ ଯେହୁ ହୋଇଥାଏ ରତ, ପରିଷ୍କୃତ ନହୋଇ ହୁଏ ସେ ନାରୀ କୁସିତ, ଏମତ ନାରୀଙ୍କ ମୁଖ ଲକ୍ଷ୍ମୀ ନ ଦେଖନ୍ତି, କାଙ୍ଗାଳିନୀ ହୋଇ ବାର ଦ୍ୱାର ସେ ବୁଲନ୍ତି, କଳହି ଅଳସୀ ଅତି ଅପ୍ରିୟା ସାହସୀ, ଦେବ ବିପ୍ର ଅତିଥିରେ ନୁହଁଇ ବିଶ୍ୱାସୀ, ଏପରି ନାରୀ ଯେ ରୁହେ ତଥା ଶ୍ମଶାନ, ଲକ୍ଷ୍ମୀ ସେ ସ୍ଥାନକୁ ସଦା କରନ୍ତି ବର୍ଜନ, ଯେଉଁ ନାରୀ ଭକ୍ତି ଚିରେ ନ ସେବେ ସ୍ୱାମୀକୁ, ସେହୁ ଜନ୍ମେ ଜନ୍ମେ ହୁଏ ସ୍ୱାମୀ ଦୁଃଖେ ଦୁଃଖୀ, ଯେଉଁ ନାରୀ ସ୍ୱାମୀକି ଦେବତା ସମମଣି, ସେବା କରୁ ତାର ମତି ଚିହ୍ନି, ନିଜ ଅଙ୍ଗ ପରିଷ୍କାର କରି ଶୁଚି ହୁଏ, ସାନ ବଡ଼ ସମସ୍ତଙ୍କୁ ସମଭାବେ ଚାହେଁ, ପରଶିବା କାଳେ ପକ୍ଷପାତ ଯେ ନ କରେ, ସ୍ୱାମୀ ପୁତ୍ର ସମସ୍ତଙ୍କୁ ବାଢ଼େ ସମାନରେ, ପତିର ଆଜ୍ଞାରେ କେବେ ନ ପକାଏ ତଳେ, ସ୍ୱାମୀ ସୁଖ ଦୁଃଖେ ଦୁଃଖୀ ଚଳେ, ଏମନ୍ତ ନାରୀର ଗୃହ ଲକ୍ଷ୍ମୀ ନ ଛାଡ଼ନ୍ତି, ତାର ଦୁଃଖ ନୟନରେ କେବେ ନ ଦେଖନ୍ତି, ଏମର୍ତ୍ତ୍ୟ ମଣ୍ଡଳେ ସେ ବହୁ ସୁଖ ପାଏ, ପତିପୁତ୍ର କନ୍ୟା ହୋଇ ସୁଯୁକ୍ତ ହୁଏ, ଅନ୍ତକାଳେ ବୈକୁଣ୍ଠ ଲକ୍ଷ୍ମୀଙ୍କ ସଙ୍ଗରେ, ଅନୁକ୍ଷଣ ମଜି ରହେ ପ୍ରମୋଦ ରଙ୍ଗରେ, ସଧବା ନାରୀର ପତି ବିନା ନାହିଁ ଗତି, ତପ ଜପ ଦେବ ପୂଜା ତାହାର ଅନୀତି, ପତି ସେବା ଛାଡ଼ି ବୃଥା ବ୍ରତ ଯେ କରଇ, ଜନ୍ମ ଜନ୍ମ ଦୌର୍ବାଲ୍ୟ ବିଧବା ହୁଅଇ, ଯେଉଁ ନାରୀ ଆନନ୍ଦରେ ଅତିଥି ସେବଇ, ପୁଣ୍ୟବତୀ ବୋଲି ତାକୁ ପୁରାଣରେ କହି, ଏମତ ପ୍ରକାର ଯେଉଁ ନାରୀ ବା ପୁରୁଷ, ଆପଣାର କୁଳ ଧର୍ମ ନ ଛାଡ଼ନ୍ତି ଲେଶ, ସଦାବେଳେ କରନ୍ତି ଉତ୍ତମ ଆଚରଣ, ଶ୍ରୀଲକ୍ଷ୍ମୀ ତାହାଙ୍କ ପାଶେ ମିଳନ୍ତି ତକ୍ଷଣ, ପତି ସେବା ବିନା ନାହିଁ ନାରୀଙ୍କର ଗତି, ପତି ପ୍ରାଣ ନାରୀ କରେ ଦେବଲୋକ ଗତି, ନାରୀଙ୍କର ଲକ୍ଷ୍ମୀବ୍ରତ ପତି ସେବା ବିନା, ଅନ୍ନମ ଦେବ ପୂଜା ତୀର୍ଥଯାତ୍ରା ବିଡ଼ମ୍ବନା, ପତି ସେବା ବର ଦିଦି ମାତି ମୋରବରେ, ଗୁରୁବାର ଲକ୍ଷ୍ମୀବ୍ରତ ସେ ଯଦି ନ କରେ, ତାହାର ନୁହଁଇ ଭଲ ଜନମେ ଜନମେ, ଦୁଃଖ ସୁଖ ଭୋଗ ଭୋଗ ସଂସାର ସେ ଭ୍ରମେ, ଏମନ୍ତ ତିଆରି ସାଧବାଣୀକୁ କହିଲେ, ଆଜିଠାରୁ ଲକ୍ଷ୍ମୀବ୍ରତ କର ଯା ବୋଇଲେ, ନ କଲେ ସର୍ବସମ୍ପଦ ତୋର କ୍ଷୟ ଯିବ, ଅନ୍ନ ବସ୍ତ୍ର ଅଭାବରେ ଦୁଃଖ ଭୋଗ ହେବ, ଶୁଣ ହେ ନାରଦ ଠାକୁରାଣୀ ଏହା କହି, ସେ ଢାବରୁ କେତେ ଦୂର ପଥ ଗଲେ ବାହି, ଘରେ ଘରେ ପୁରେ ପୁରେ ଲକ୍ଷ୍ମୀ ଯେ କଲେ, କାହାରି ଦୁଆରେ ସେହି ଶୁଚି ନ ଦେଖିଲେ, କେବଳ ଯୁବତୀ ନୀତି ହୋଇ ଅଚେତନ, କାହାର ଫିଟି ଯାଇଛି ପିନ୍ଧିଲା ବସନ, କାହାର ଶିରର କେଶ ମୁକୁଳିତ ହୋଇ, ଭୂମି ପରି ପଡ଼ିଅଛି କେରି କେରି ହୋଇ, ଏହି ରୂପେ ମହାଲକ୍ଷ୍ମୀ ଦେଖି କରିଗଲେ, ଚଣ୍ଡାଳ ସାହିରେ ଯାଇ ପ୍ରବେଶ ହୋଇଲେ, ଶ୍ରେୟା ଚଣ୍ଡାଳୁଣୀ ନର୍ଗେ ବାହାରେ ତା ଘର, ତାହାର ମହିମା ଗୁଜେ ଦେବ ଗୋଚର, ପ୍ରତିଦିନ ଖରଗୋଇ ଗୁଣ୍ଡିଚା ନଗର, ବିଷ୍ଣୁ ଭକତିରେ ସେ ଯେ ଅତି ତତ୍ପର, ପାତ୍ର ଘେନି ଘଡ଼ି ଥାଇ ଚଣ୍ଡାଳୁଣୀ ଗଲା, ଏକ ବର୍ଣ୍ଣ ଗାଈର ସେ ଗୋବର ଆଣିଲା, ଉତ୍ତମ କରିଣ ଘର ଦୁଆର ଲିପିଲା, ଛଡ଼ା ପାଣି ମୁନ୍ଦାଏ ଦୁଆରେ ପକାଇଲା, ଅରୁଆ ଚାଉଳ ବାଟି ଘରେ ଘୋଟି ଦେଲା, ଷୋଳ କୋଠ କାଟି କରି ଦୀପ ଘାଟିଲା, ଦଶମୁଖୀ ଦୀପାବଳି ମଣ୍ଡଳେ ଜାଳିଲା, ଦଶ ବର୍ଣ୍ଣ ଫଳମୂଳ ମଣ୍ଡଳେ ବାଢ଼ିଲା, ସୂତା ଦଶ ଖିଅ ନେଇ ମଣ୍ଡଳେ ଥୋଇଲା, ମନର ଚଞ୍ଚଳ ପୁଣି ବେଗେ ଚଳିଗଲା, ଉଆ ଚାଉଳ ଯେ ଆଉ ଦୁବ ଦଶ କେରା, ତାହା ନେଇ ଚଣ୍ଡାଳୁଣୀ ମଣ୍ଡଳେ ଥୋଇଲା, ଧୂପ ଦୀପ ନୈବେଦ୍ୟ ଧୂପ ଦେଲା, ଲକ୍ଷ୍ମୀନାରାୟଣ ବୋଲି ସୁମରଣା କଲା, ନମସ୍ତେ ନମସ୍ତେ ମାଲ ହରିର ଘରଣୀ, ମୁହିଁ ଛାର ହୀନ ଜାତି ନ ଜାଣଇ ପୁଣି, ଚଣ୍ଡାଳ ସାହିରେ ଘର ପୁଣି ଚଣ୍ଡାଳୁଣୀ, କିଛି ଭକତି ମୋର ଘେନ କମଳିନୀ, ଦାଣ୍ଡେ ଦାଣ୍ଡେ ଯାଉଥିଲେ ବିଷ୍ଣୁ ପାଟ ରାଣୀ, ସହି ନ ପାରିଲେ ଚଣ୍ଡାଳୁଣୀର ଦଇନୀ, ପଦ୍ମ ଫୁଲ ଦେଖି ତାଙ୍କ ବଳିଲା ଶରଧା, ଦୁଇ ପାଦ ଦେଇ ମାହାତ ପଦ୍ମ ହେଲେ ଉଭା, ଚଣ୍ଡାଳୁଣୀ ଘର ଓଟି ପାଇଲା କୋଉ ଶୋଭା, ଲକ୍ଷ୍ମୀ ଯେ କରିଛନ୍ତି କି ଉପମା ଦେବା, ବୋଇଲେ ଲୋ ଚଣ୍ଡାଳୁଣୀ ମାଗିହେ ନ ବର, ପ୍ରସନ୍ନ ହୋଇଲେ ଦୁଃଖ ନାଶିବି ତୋହର, ଚଣ୍ଡାଳୁଣୀ କହୁଅଛି ଶିରେ କର ଦେଇ, କି ବର ମାଗିବି ମାଲ ମାଗି ନ ଜାଣଇ, ଗୋଷ୍ଠକୁ ଦେବୁ ମୋର ଲକ୍ଷ୍ମୀପଦ ମଙ୍ଗାଇ, କୁବେର ସମାନ ଧନ ଦେବୁ ମାତା ତୁହି, କୋଳକୁ ନନ୍ଦନ ଯେ ହସ୍ତକୁ ସୁନା ବାହି, ଚାରି ଯୁଗେ ବସିବି ମୋର ବର ପାଇ, ଲକ୍ଷ୍ମୀ ଶୁଣି ବୋଇଲେ ତୁ ହୋଇଲୁ କି ବାଇ, ଏ ସମସ୍ତ ବର ତୋତେ ଦେଇ ତ ପାରଇ, ଅମର ବର ଦେବାକୁ ଶକ୍ତି ନାହିଁ ମୋର, ଏହି ବର ମାଗିଲୁ ତୁ କେମଥ ପ୍ରକାର, ଯେତେ ଦିନ ଜିଇଥିବୁ ଐଶ୍ୱର୍ଯ୍ୟ ଭୁଞ୍ଜିବୁ, ଅନ୍ତକାଳେ ଯାଇ ବିଷ୍ଣୁ ପଦରେ ପଶିବୁ, ମୋର ଏ ବ୍ରତ କରୁଥିବୁ ସବୁଦିନ, ଲକ୍ଷ୍ମୀନାରାୟଣ ପାଦେ ଥିବ ତୋର ମନ, ଶୁଣ ହେ ନାରଦ ଏ ହରିବଳ ନାମ, ମୃଗୟାନୀ ମତେ ଯାଇଥିଲେ ଘର ବନ, ଯୋଗ ବଳେ ବଳରାମ ଏକଥା ଜାଣିଲେ, ଡାକି କରି ଶ୍ରୀ ହରିଙ୍କୁ ଏମତ କହିଲେ, ଦେଖ ଦେଖ କହ୍ନାଇ ତ ଭାରି ଯା ଆଚାର, ଉଭା ହୋଇ ଅଛଇ ଯେ ଚଣ୍ଡାଳୁଣୀ ଘର, ହାଡ଼ି ଘରେ ଥିବ ଲକ୍ଷ୍ମୀ ବାଣ ଘରେ ଥିବ, ସ୍ନାନ କରିଣ ବଡ଼ ଦେଉଳେ ପଶିବ, ଏହି ରୂପେ ସବୁଦିନ ଦେଉଳେ ପଶୁଛି, ଦୁଇ ଗୋଟି ଭାଇଙ୍କୁ ବିଟାଳ କରାଉଛି।
ଦରିଦ୍ରମାନଙ୍କ କଷ୍ଟ ନ ପାରଇ ସହି ସୁଦଶା ନାମରେ ଏକ ବ୍ରତ ଯେ ତାହାର ଏହି ବ୍ରତ ଚଣ୍ଡାଳୁଣୀ ପୂଜତା ପୟୋର ଭାରିଯାରେ ଯେବେ ଅଛିରେ କହ୍ନାଇ ଚଣ୍ଡାଳ ସାହିରେ ନର୍ଗ ତଳ ବେଗେ ଯାଇ ଆମ୍ଭ ବାକ୍ୟ ମାନି ତାକୁ ଦିଅ ଘଉଡ଼ାଇ ଏପରି ଘରଣୀ ଥିଲେ ଭଲବତୀ ନାହିଁ ଗୋବିନ୍ଦ ବୋଇଲେ ଭାଇ ଘଉଡ଼ାଇ ଦେବା ଲକ୍ଷ୍ମୀ ପରା ଭାରିଯାକୁ ଆଉ କି ପାଇବା ସେ ଯେବେ ଦେଶ କରିଛନ୍ତି ଏମତ କରିବା। ଲୋକଙ୍କୁ ହକାରି ଆଣିବା 5 ଲକ୍ଷ ଟଙ୍କା ଦେଇ ଜାତି କରାଇବା ଆଉ ବେଳେ ତାର ଯଦି ଅନୀତି ଦେଖିବା ଦେଉଳ ଭିତରୁ ତାକୁ ଦେବା ଘଉଡ଼ାଇ ଏକଥା ପ୍ରମାଣ ତୁମ୍ଭେ ଶୁଣ ଜ୍ୟେଷ୍ଠ ଭାଇ ନ ଜାଣି ଯେ ଦୋଷ କଲେ ସିନ୍ଧୁଜା ଯୋଜମା ପାରେ ମାତ୍ର ଭାଇ ତାଙ୍କ ଦୋଷ କର କ୍ଷମା ବଳରାମ ବୋଲୁଛନ୍ତି ଶୁଣ ଭାବଗ୍ରାହୀ ତୋର ଲକ୍ଷ୍ମୀ ଥିଲେ ମୁଁ ହିଁ ରହିବଇ ନାହିଁ ଭାରିଜା ଅଟଇ ସିନା ପାଦର ପାଣ୍ଡୋଇ ଭାଇ ଥିଲେ କୋଟି ଭାର୍ଯ୍ୟା ମିଳିଯେ ପାରଇ ଭାଜାଠାରେ ଲୋଭ ଦେବେ ଅଛିରେ କହ୍ନାଇ ଚଣ୍ଡାଳ ସାହିରେ ତୁ ନ ଅରତଳ ଯାଇ ମୋର ବଡ଼ ଦେଉଳକୁ ଆଉ ନ ଆସିବୁ ମାଇପକୁ ନେଇ ଦାଣ୍ଡେ ବାହାରେ ରହିବୁ ଧିକାର ବଚନ ପ୍ରଭୁ ସହି ନ ପାରିଲେ ଛାଡ଼ିଲି ବୋଲି ରଙ୍ଗ ଅଧରେ କହିଲେ ଦେଉଳର ସିଂହଦ୍ୱାରେ ପ୍ରବେଶ ହୋଇଲେ ଊର୍ଦ୍ଧ୍ୱମୁଖ ହୋଇ ପ୍ରଭୁ ନିଶ୍ୱାସ ଛାଡ଼ିଲେ ଶୁଣ ହେ ନାରଦ ତେଣେ ସିଆ ଚଣ୍ଡାଳୁଣୀ ପୂଜା କରୁଥିଲା ଲକ୍ଷ୍ମୀଙ୍କର ପାଦ ବେନି ତାହାର ପୂଜାରେ ଦେବୀ ସନ୍ତୁଷ୍ଟ ହୋଇଲେ ରାଜିଣ ଅନେକ ବର ପ୍ରଦାନ ଯେ କଲେ କୁଟୀର ଖଣ୍ଡିକ ଥିଲା ବଲୁରୀର ବାସ ଲକ୍ଷ୍ମୀ ଦୟା କଲେ ତାକୁ ଚନ୍ଦନ ଉଆସ ନେଉ ଚଣ୍ଡାଳୁଣୀ ଘରେ ନଥିଲା ତୋର୍ଣ୍ଣ ଚାରିକୋଣେ ଦେଲେ ତାକୁ ଶୁଦ୍ଧ ଯେ ସୁବର୍ଣ୍ଣ ଯେଉଁ ଚଣ୍ଡାଳୁଣୀ ଘରେ ନଥିଲା କପୁତ୍ର ଲକ୍ଷ୍ମୀ ଦୟା କଲେ ତାର ହେଲା 5 ପୁତ୍ର ଧନପୁତ୍ର ପତି ହୁଅ ବୋଲି ଯେ ବୋଇଲେ ବର ଦେଇ ନ ସେଠାରୁ ବିଜା କରିଗଲେ ଲକ୍ଷ୍ମୀ ହେତୁ ଚଣ୍ଡାଳୁଣୀ ହେଲା ଭାଗ୍ୟବତୀ ଏବେ ଶୁଣ ହେ ନାରଦ ଅପୂର୍ବ ଭାରତୀ।